କ'ଣ ସବୁ କରୁଛ ମାଛ ଖାଇବା ପାଇଁ? ଦେଖେ କ'ଣ କରୁଛି। କଞ୍ଚା ଲଙ୍କା ରସୁଣ ପିଆଜ ତା ସହିତ ମାଛ। ତା ସହିତ ମାଛ। ତାର ଫେଭରାଇଟ୍ ଜିନିଷ ହେଇଛି। କେମିତି ଲାଗୁଛି? କେମିତି ସବୁ ମସ୍ତ? ବଢ଼ିଆ ରହୁଛି ମାମା। ମୁଁ ତରକାରୀ କରିନି, ମୁଁ ଲାଗେ ମାଛ ଭଜା ଖାଇଥିଲେ ତାପରେ ରୋଷେଇ କରିବି। ଏବେ ମୋତେ ଭୋକ ଲାଗିଲାଣି। ହେଲେ ମାମାଲା ତରକାରୀ କରିନୁ, ମୋତେ ଭୋକ ଲାଗିଲାଣି। ଭୋକ ଲାଗିଲାନି ତ ମାଛ ଭଜା ଖୁଆଇଦେବି। ନା କଣ୍ଟା ମଣ୍ଟା ଲାଗିଛି, ମୁଁ ଖାଇନି। ଖୁଆଇଦେବି ଲୋ। ନାଇଁ ଥାଉ, ଦରକାର ନାହିଁ। ମୁଁ ତ ହେଉଛି କଣ୍ଟା ଲାଗୁନି। ତୁ ବିଲେଇ ସେଥିପାଇଁ।